ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ବୈଠକର ଐଶ୍ୱର୍ଯ୍ୟର ଆୟବ୍ୟୟ ନେଇ ଆଲୋଚନା କରାଯାଇଛି। ଆସନ୍ତା ମାସ 22 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ନେଇ ମଧ୍ୟ ଆଲୋଚନା କରାଯାଇଛି। ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ 22 ଲକ୍ଷ ଟଙ୍କା ଇନ୍ସୁରାନ୍ସ କରାଯାଇଛି। ମ୍ୟାଚ୍ ପାଇଁ 6 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି ଓସିଏ ସମ୍ପାଦକ। ତେବେ ଫୋନିରେ କ୍ଷତି ହୋଇଥିବା ବାରବାଟୀ ଷ୍ଟାଡିୟମ୍ ପାଇଁ ବିସିସିଆଇ 10 କୋଟି ଟଙ୍କା ପ୍ରଦାନ କରିଥିବା ସେ କହିଛନ୍ତି। ସେହିପରି ଘରୋଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ଆଲୋଚନା କରାଯାଇଛି। ରଞ୍ଜୀ କ୍ରିକେଟ୍ ମ୍ୟାଚ୍ ପାଇଁ ଭଲ କ୍ରିକେଟର ବାହାର କରିବାକୁ ଏକ ନକ୍ସା ପ୍ରସ୍ତୁତ କରାଯାଇଛି। ତାହା ସହ ଅଧିକରୁ ଅଧିକ ଖେଳାଳି ସୃଷ୍ଟି କରିବା ସହ ଓଡ଼ିଶା କ୍ରିକେଟ୍କୁ ଅଧିକ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ଓସିଏ ସମ୍ପାଦକ କହିଛନ୍ତି। ଓସିଏ ନିର୍ବାଚନ ପରେ ଏହା ଥିଲା ଦ୍ୱିତୀୟ ସାଧାରଣ ପରିଷଦ ବୈଠକ। ସବୁ ଇନ୍ସୁରାନ୍ସ ବାବଦରେ ବି ଆମେ 14 ଲକ୍ଷ ସମଥିଂ ଅଛି, ତା ପ୍ରିମିୟମ୍ ଦେବାକୁ ପଡ଼ିବ। ପ୍ରାୟ 22 କୋଟି ଟଙ୍କାର ଇନ୍ସୁରାନ୍ସ ଆମେ କରିଛୁ। ଫଣ୍ଡିଟା ସେଇଟା ଗୋଟେ ଏକ୍ସଟ୍ରା ବଜେଟ୍, ତ ସେଥିପାଇଁ ତାର ବଜେଟ୍ ମୁଁ ଭାବୁଛି 4-5 କୋଟି ଟଙ୍କାର ଯେଉଁ ରିନୋଭେସନ୍ ୱାନ୍ ଡେ ମ୍ୟାଚ୍ର 5-7 6 କୋଟି ପାଖାପାଖି 6 କୋଟି ସମଥିଂ ଆମର ରହିବ ୱାନ୍ ଡେ ମ୍ୟାଚ୍।